ବଲାଙ୍ଗୀର ଜିଲ୍ଲାବାସୀଙ୍କେ ଜୁହାର। ସମସ୍ତଙ୍କେ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣିଛନ୍ ଯେ କୋଭିଡ୍ର ଥାର୍ଡ ଫେଜ୍ ଥାର୍ଡ ୱେଭ୍ ଗୋଟେ ଆସବାରକେ ସମ୍ଭାବନା ରହିଛେ। ତାର୍ ଲାଗି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ସତର୍କତା ରଖବାକେ ଆମକୁ ମଧ୍ୟ କହିଛନ୍, ଇନ୍ଷ୍ଟ୍ରକ୍ସନ୍ ଦେଇଛନ୍, ଏବଂ ସେହି ବାବଦରେ ସବୁ ପ୍ରକାରର ହେଲ୍ଥ ଇନ୍ଫ୍ରାଷ୍ଟ୍ରକ୍ଚର୍କେ ମଧ୍ୟ ବୁଷ୍ଟ ଅପ୍ କରବାର୍ ଲାଗି ଆମକୁ ଜିଲ୍ଲା ପ୍ରଶାସନକେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛେ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କେ ବଲାଙ୍ଗୀର ଜିଲ୍ଲାର କାଣ ରହିଛେ କୋଭିଡ୍ର ସ୍ଥିତି ଏବଂ କେନ୍ ପ୍ରକାରର ଆମେ ସବୁ ପ୍ରିପେୟାର୍ଡନେସ୍ ଜିଲ୍ଲା ପ୍ରଶାସନର ରହିଛେ ସେଟା ମଧ୍ୟ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛେ। ଆପଣ ଜାଣିଛନ୍ ଆମର ବଲାଙ୍ଗୀରରେ ଲାଷ୍ଟ 2-3 ଦିନରୁ ମୋର ଦେନ୍ 100 କେସ୍ ପର୍ ଡେ ଆମର ବାହାରୁଛେ। ଆଜିକା ଡେଟ୍ରେ 500+ ଆମର ଆକ୍ଟିଭ କେସ୍ ରହିଛି। ସେଠାରୁ 42 ନମ୍ବର ଅଫ୍ କେସ୍ ଲେସ୍ ଦେନ୍ 18 ଇୟର୍ସ ଅଫ୍ ଏଜ୍ ଗ୍ରୁପ୍ର ଛୁଆ ପିଲାମାନେ ମଧ୍ୟ ଅଛନ୍। ଟେଷ୍ଟ ହାରାହାରି ଆମର 2500+ ଟେଷ୍ଟ ପର୍ ଡେ କରାଯାଉଛେ। ପ୍ରତ୍ୟେକ ସିଏଚ୍ସିରେ ବହୁତ ଗୁଡ଼ାଏ ପିଏଚ୍ସି ମୋବାଇଲ୍ ଟିମ୍ ଏବଂ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର୍ରେ, ତା ଛଡ଼ା ଆମର ଅର୍ବନ୍ ଲୋକାଲ୍ ବଡ଼ିରେ ଗଳି ଗୁଡ଼ାରେ ବସ୍ତି ଗୁଡ଼ାରେ ଯାଇକି ମଧ୍ୟ ମୋବାଇଲ୍ ଟିମ୍ରେ ଟେଷ୍ଟିଂ ହେଉଛେ। ଟେଷ୍ଟ ପଜିଟିଭିଟି ରେଟ୍ ଆରାଉଣ୍ଡ 3-4% ଆମର ରହୁଛି। ଆଜିକା ଡେଟ୍ରେ 500+ ଆକ୍ଟିଭ କେସ୍ରୁ ଓନ୍ଲି 15 ହସ୍ପିଟାଲାଇଜେସନ୍ର ରିକ୍ୱାର୍ମେଣ୍ଟ ପଡ଼ିଛି। ଆପଣମାନେ ଜାଣିଥିବେ ଯେ ଏଇ ପର୍ଟିକୁଲାର ୱେଭ୍ରେ, ଏଇ ପର୍ଟିକୁଲାର ଯୋଉ କୋଭିଡ୍ ୱେଭ୍ ରହିଛେ ସେଥିରେ ଆମେ ଦେଖୁଛେ ଯେହେତୁ ଲୋକମାନେ ବହୁତ ଭାବରେ ଭ୍ୟାକ୍ସିନେସନ୍ ସେମାନେ ନେଇଛନ୍, ସେଥିର୍ଲାଗି ହସ୍ପିଟାଲାଇଜେସନ୍ର ଯୋଉ ରିକ୍ୱାର୍ମେଣ୍ଟ ଅଛି ସେଟା କମ୍ ପଡ଼ିଛି। ସେଥିର୍ଲାଗି ମୁଁ ଆଉଥରେ ଜିଲ୍ଲା ପ୍ରଶାସନ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ ଭ୍ୟାକ୍ସିନେସନ୍ଟା ଆପଣମାନେ ଯେନ୍ ଲୋକମାନେ ଛାଡ଼ି ଯାଇଛନ୍ କିମ୍ବା ସେକେଣ୍ଡ ଡୋଜ୍ ନିଅନ୍, ସେ ଲୋକମାନେ ଆକୁ ଆସିକରି ତାଙ୍କର ଭ୍ୟାକ୍ସିନେସନ୍ଟା ପୁରା କରିବେ। ଏବଂ 15-18 ବର୍ଷ ଯେନ୍ ଛୁଆମାନଙ୍କର ଲାଗି ମଧ୍ୟ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି ତାର ମଧ୍ୟ ଫୁଲ୍ ଯେତେ ଶୀଘ୍ର ପାରିବେ ସେମାନେ ତାଙ୍କର ଡୋଜେସ୍ ମଧ୍ୟ ନେବେ। ସେକେଣ୍ଡ ରହୁଛି ଆମର କେନ୍ ପ୍ରକାରର ଜିଲ୍ଲା ପ୍ରଶାସନ ପ୍ରିପେୟାର୍ଡନେସ୍ ଅଛି କୋଭିଡ୍ ରିଲେଟେଡ୍। ଗୋଟେ ହେଲା ଟେଷ୍ଟିଂ, ଆପଣମାନେ ଜାଣିଛନ୍ ଆମେ ଗୁଡ଼ାଏ ମୋବାଇଲ୍ ଆଣ୍ଡ ଫିକ୍ସ ଟିମ୍ସରେ ଆମର ଟେଷ୍ଟିଂ କରାଯାଉଛେ। ଡେଲି ଟ୍ୱିଟର୍ରେ ମଧ୍ୟ ତାକୁ ଛଡ଼ାଯାଉଛେ କେନ୍ ଜାଗାରେ ଆମର ଟେଷ୍ଟିଂ ଟିମ୍ ପ୍ରେଜେଣ୍ଟ ରହିବା। ସେକେଣ୍ଡ ଭ୍ୟାକ୍ସିନେସନ୍ ମଧ୍ୟ ଆମର ନିୟର୍ ଆବାଉଟ୍ 120+ ଟିମ୍ସ ଆମର ଭ୍ୟାକ୍ସିନେସନ୍ରେ ଇନଭଲ୍ଭ ଅଛନ୍, ଆଉ ପ୍ରତ୍ୟେକ ଜାଗାରେ ସେମାନେ ଯାଇ କରିକି ଆଶା ଅଙ୍ଗନବାଡ଼ିମାନଙ୍କର ସହଯୋଗରେ ଭ୍ୟାକ୍ସିନେସନ୍ ମଧ୍ୟ କରାଯାଉଛେ। ହସ୍ପିଟାଲାଇଜେସନ୍ ଯଦି ଆମେ ଦେଖମା ତାହେଲେ ଆମର ହସ୍ପିଟାଲ ଫେସିଲିଟି ଭୀମଭୋଇ ମେଡିକାଲ କଲେଜରେ 122 ନମ୍ବର ଆଇସିୟୁ ଏବଂ ଏଚ୍ଡିୟୁ ୱିଥ୍ ଆରାଉଣ୍ଡ 60 ନମ୍ବର ଅଫ୍ ଭେଣ୍ଟିଲେଟର ଫେସିଲିଟିଜ୍ ମଧ୍ୟ ଆମର ରେଡି ଅଛି। ଲାଷ୍ଟ ୱେଭ୍ରୁ ଆମେ ଆହୁରି ବେଶୀ ପ୍ରିପେୟାର୍ଡ ଅଛୁ। ଏଣ୍ଟାୟାର ଭୀମଭୋଇ ମେଡିକାଲ କଲେଜର ପ୍ରତ୍ୟେକ ୱାର୍ଡ କୋଭିଡ୍ ୱାର୍ଡ ସବୁ ଆମର ଅକ୍ସିଜେନ୍ ପାଇପ୍ଲାଇନ୍ ସହିତ କନେକ୍ଟ ଅଛି, ଏବଂ 2 ନମ୍ବର ଅଫ୍ ପିଏସ୍ଏ ଅକ୍ସିଜେନ୍ ପ୍ଲାଣ୍ଟ ଆଜିକା ଡେଟ୍ରେ ଫଙ୍କସନାଲ ଅଛି। ଏଥର ଆମକୁ ଅକ୍ସିଜେନ୍ ସିଲିଣ୍ଡରର ପ୍ରାୟ ରିକ୍ୱାର୍ମେଣ୍ଟ ଦରକାର ହେବ ନାହିଁ, ଆଉ ଯଦି ଦରକାର ହେବ ବି ତାହେଲେ ଆମେ ବଲାଙ୍ଗୀର ଜିଲ୍ଲା ନିଜେ ହିଁ ସେଲ୍ଫ ସଫିସିଏଣ୍ଟ ଅଛି, ଅଲଗା ଜିଲ୍ଲା ଉପରେ ଆମକୁ ଭରସା କରିବାକୁ ଦରକାର ନାହିଁ ପଡ଼େ। ତା ଛଡ଼ା ଆମର 2 CCC, ଗୋଟେ ଗର୍ଲସ ହଷ୍ଟେଲ ପଲିଟେକ୍ନିକ, ଏବଂ ଟିଟିଲାଗଡ଼ରେ ଗୋଟେ CCC ମଧ୍ୟ ଆମେ ଆରମ୍ଭ ରେଡି କରିକି ରଖାଯାଇଛେ। ସେଟା ମଧ୍ୟ ଅକ୍ସିଜେନ୍ ଇକ୍ୱିପ୍ଡ ସେଟା ରହିବା, 150 ବେଡ୍ସ ଟୋଟାଲ ରେଡି କରାଯାଇଛି ବର୍ତ୍ତମାନ ପାଇଁ, ଆଉ ସେଥିରେ ଅକ୍ୟୁପେନ୍ସି ଆଜିକା ଡେଟ୍ରେ ନିଲ୍ ଅଛେ। ଟିଟିଲାଗଡ଼ରେ ମଧ୍ୟ ଅକ୍ସିଜେନ୍ ପ୍ଲାଣ୍ଟ ଯୋଉଟା ଅଛି ନେକ୍ସଟ 15 ଡେଜ୍ରେ ଆରମ୍ଭ କରିବାର ଆମର ଯୋଜନା ରହିଛି। ତା ଛଡ଼ା ହସ୍ପିଟାଲରେ ଆମର କିମ୍ସ କୋଭିଡ୍ ହସ୍ପିଟାଲ ମଧ୍ୟ 2-3 ଦିନ ଭିତରେ ସେମାନେ ଆରମ୍ଭ କରିବେ। ଆରାଉଣ୍ଡ 40 ICU ଏବଂ 110 ଅକ୍ସିଜେନ୍ ଇକ୍ୱିପ୍ଡ ଜେନେରାଲ ବେଡ୍ ସେଇ କିମ୍ସ କୋଭିଡ୍ ହସ୍ପିଟାଲ ବଲାଙ୍ଗୀରରେ ଆରମ୍ଭ ହେବା। ସବୁ ପ୍ରକାରର ଏସେନ୍ସିଆଲ ମେଡିସିନ୍ ଏବଂ ଇଞ୍ଜେକ୍ସନ୍ସ ମଧ୍ୟ ଆମ ଜିଲ୍ଲାରେ ମହଜୁଦ ଅଛେ ଆଜିକା ଡେଟ୍ରେ। ତା ଛଡ଼ା କୋଭିଡ୍ ପେସେଣ୍ଟ ଲାଗି ସ୍ପେଶାଲ ସର୍ଭିସେସ୍ ଯେନ୍ଟା ରହୁଛେ, ସ୍ପେଶାଲ ରିକ୍ୱାର୍ମେଣ୍ଟ ଯେନ୍ତାକି ଡାଇଲିସିସ୍ ହଉ କିମ୍ବା ସିଟି ସ୍କାନ୍ ହଉ କିମ୍ବା ଅଲ୍ଟ୍ରାସାଉଣ୍ଡ କିମ୍ବା ଡେଲିଭରି ଫେସିଲିଟି ହଉ, କୋଭିଡ୍ ଯଦି କେନ୍ ପ୍ରେଗନେଣ୍ଟ ମା ଥିବେ ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାରର ଫେସିଲିଟିଜ୍ ଆମର ଭୀମଭୋଇ ମେଡିକାଲ କଲେଜରେ ମଧ୍ୟ ତାକୁ କରାଯାଇଛେ। ତା ଛଡ଼ା ପ୍ରତ୍ୟେକଟି ସିଏଚ୍ସି, ଏସ୍ଡିଏଚ୍ ଏବଂ ଭୀମଭୋଇ ମେଡିକାଲ ଆମର ଡିଏଚ୍ଏ ଡିଷ୍ଟ୍ରିକ୍ଟ ହେଡ୍କ୍ୱାର୍ଟର ହସ୍ପିଟାଲରେ ଫିଭର ଏବଂ ଫ୍ଲୁ କ୍ଲିନିକ୍ ମଧ୍ୟ ଆରମ୍ଭ କରାଯାଇଛି। ଯେନ୍ ଲୋକମାନଙ୍କ ଥଣ୍ଡା, ଜ୍ୱର, କାଶି ଏସବୁ ପ୍ରକାର ରହିଛି ଯୋଉଟା କୋଭିଡ୍ ସିମ୍ପଟମ୍ସ ରହିଛି, ସେମାନଙ୍କ ରିକ୍ୱେଷ୍ଟ ଯେ ସେମାନେ ଫ୍ଲୁ କ୍ଲିନିକ୍ ଯିବେ, ଆଉ ସେମାନେ ନର୍ମାଲ କ୍ୟାଜୁଆଲିଟିରେ ଲାଇନ୍ରେ ନାଇଁ ଲାଗୁନ୍, ସୋ ଦାଟ୍ କ୍ରସ୍ ଇନ୍ଫେକ୍ସନ୍ କେ ଆମେ ହ୍ରାସ କରିପାରମା। ତା ଛଡ଼ା ଆମ ପ୍ରତ୍ୟେକ ସିଏଚ୍ସି ଏବଂ ଏସ୍ଡିଏଚ୍ ଯେନ୍ ଜାଗାରେ ଆମର ଇନ୍ଡୋର ପେସେଣ୍ଟ ରହିବାର
ପାଇଁ ପ୍ରୋଭିଜନ ଅଛି, ସେଠି ଆଇସୋଲେସନ ସେଣ୍ଟର ମଧ୍ୟ କରାଯାଇଛି। ଯଦି କେନ୍ସି ଇଣ୍ଡୋର ପେସେଣ୍ଟ ମାନଙ୍କର କୋଭିଡ ଡିଟେକ୍ଟ ହୁଏ ସେମାନେ ଆଇସୋଲେସନ ସେଣ୍ଟରରେ ଭର୍ତ୍ତି ମଧ୍ୟ ହେଇପାରିବେ। ତା ଛଡ଼ା ପ୍ରତ୍ୟେକ ବ୍ଲକରେ ଏବଂ ଅର୍ବାନ ଲୋକାଲ ବଡିରେ କୋଭିଡ ଆମ୍ବୁଲାନ୍ସ ଡେଡିକେଟେଡ୍ ମଧ୍ୟ ରଖାଯାଇଛି। ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ମଧ୍ୟ କୋଭିଡ ଆମ୍ବୁଲାନ୍ସ ଡିପ୍ଲୟ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଏବଂ ୟୁଏଲବିରେ 2-3 ର୍ୟାପିଡ୍ ରେସ୍ପନ୍ସ ଟିମ୍ ମେଡିକାଲ ଅଫିସର ଅଣ୍ଡରରେ ଗଠନ କରାଯାଇଛି। ସେମାନେ ଯେହେତୁ ଆମର 90-95% ଲୋକମାନେ ହୋମ୍ ଆଇସୋଲେସନରେ ସେମାନେ ରହୁଛନ୍, ସେଥିଲାଗି ସେମାନେ ଘରକେ ଯାଇକରି ତାଙ୍କର ଭଲମନ୍ଦ ମଧ୍ୟ କଥା ବୁଝିବେ ଏବଂ ସେମାନଙ୍କୁ ହୋମ୍ ଡେଲିଭରି ମଧ୍ୟ ମେଡିସିନ କିଟ୍ରେ ଦେବେ। ଆମର ପଜିଟିଭ ନେଗେଟିଭ ଟେଷ୍ଟ ରିପୋର୍ଟର କଲ୍ ସେଣ୍ଟର ମଧ୍ୟ ଆରମ୍ଭ କରାଯାଇଛି। ହୋମ୍ ଆଇସୋଲେସନରେ ଯେ ଲୋକମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିବାର ଲାଗି ମଧ୍ୟ କଲ୍ ସେଣ୍ଟର ଆରମ୍ଭ କରାଯାଇଛି। ଜିଲ୍ଲା ଅଫିସରେ, ଜିଲ୍ଲା କଲେକ୍ଟରେଟ୍ ଅଫିସରେ 24/7 କୋଭିଡ କଣ୍ଟ୍ରୋଲ ରୁମ୍ ମଧ୍ୟ ଆରମ୍ଭ ଅଛି। ତାର ଫୋନ୍ ନମ୍ବର ହେଲା 06652-232773 ନହେଲେ 230969 ଏବଂ ଗୋଟେ ମୋବାଇଲ ନମ୍ବର ମଧ୍ୟ ଅଛି 9438776394। ଆଉ ଥରେ ମୁଁ କହିଦେଉଛି 9438776394, ସେଥିରେ ମଧ୍ୟ ଲୋକମାନେ ଯୋଗାଯୋଗ ଆପଣମାନେ କରିପାରିବେ। ତାପରେ ଆମର ଛୋଟ ମୋଟ ଜ୍ୱର କି ସ୍କିନ୍ ଡିଜିଜ୍ କି ଏ ରିଲେଟେଡ୍ କିଛି ଲେସ୍ ଏସେନ୍ସିଆଲ ମେଡିକାଲ ସର୍ଭିସ ଲାଗି ଆପଣ ଟେଲିମେଡିସିନ ଫେସିଲିଟିର ମଧ୍ୟ ଆପଣମାନେ ଫେସିଲିଟି ମଧ୍ୟ ଆପଣମାନେ ତାର ସୁଯୋଗ ନେଇପାରିବେ। ଲାଷ୍ଟଲି ମୁଁ ଆଉଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ SRCର ଯେନ୍ ଗାଇଡ୍ଲାଇନ୍ସ ଅଛେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେନ୍ ଗାଇଡ୍ଲାଇନ୍ ଅଛେ, ତାକେ ଭଲ ଭାବରେ କଡ଼ାକଡ଼ି ଭାବରେ ଆପଣମାନେ ମାନୁନ୍। ପୁଲିସ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ତରଫରୁ କଡ଼ାକଡ଼ି ଭାବରେ ଏନ୍ଫୋର୍ସମେଣ୍ଟ ଆଗାମୀ ଦିନରେ ମଧ୍ୟ କରାଯିବ। ଆଉ ସେଥିରେ କେନ୍ସି ପ୍ରକାରର ଯଦି ସୋସିଆଲ ଡିଷ୍ଟାନ୍ସିଂର ଭାଇଲେସନ୍ ଆମକୁ ଲାଗିବା ତାହେଲେ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଫାଇନ୍ ମଧ୍ୟ କରାଯିବ। ମାର୍କେଟ ଗୁଡ଼ାରେ ଆପଣମାନେ ଅନ୍ନେସେସରିଲି ଗହଳି ନାଇଁ କରୁନ୍। ଥରେ ଆପଣ ଗଲେ ଯାହା ଜିନିଷ ଦରକାର ଆପଣମାନେ କିଣି ଆସୁନ୍। ଯେତିକି ଆପଣମାନେ ସତର୍କ ହେଇକି ରହିବେ, ଯେତେ ଆପଣମାନେ କମ୍ ଗହଳି କରିବେ, ମୁଁ ଭାବୁଛେ ଯେ ଆମର ଜିଲ୍ଲାକେ ଲକ୍ଡାଉନ୍ ଭଳିଆ ଗୋଟେ ସ୍ଥିତିକେ ଫେସ୍ ନାଇଁ କରିବାକେ ପଡେ। ଏବଂ ସେଥିରେ ଯେନ୍ ଛୋଟ ବେପାରୀ ଅଛନ୍, ଦୋକାନୀ ଅଛନ୍, ଲୋକମାନେ ଅଛନ୍, ସେମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ନାଇଁ ପଡେ। ମକର ସଂକ୍ରାନ୍ତି ମଧ୍ୟ ଆସିବାକେ ଯାଉଛେ, ତାର ରିଲେଟେଡ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଇନ୍ଷ୍ଟ୍ରକ୍ସନ୍ସ କଟକଣା ଜାରି କରାଯାଇଛେ। ମୁଇଁ ରିକ୍ୱେଷ୍ଟ କରିବି ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କେ ଯେ ମକର ସଂକ୍ରାନ୍ତି ମଧ୍ୟ ଆପଣମାନେ ଯେନ୍ ପ୍ରକାର ଘରେ ତା ରିଚୁଆଲ୍ସ ରହିଛେ ସେଟାକେ ଆପଣମାନେ ମନାଇବେ ଏବଂ ପବ୍ଲିକରେ ଆପଣମାନେ କଂଗ୍ରେଗେସନ୍ ନାଇଁ କରୁନ୍। ଆପଣମାନେ ସମସ୍ତଙ୍କେ ଆଉ ଥରେ ମୋର ଅନୁରୋଧ ଯେ ସତର୍କ ରହୁନ୍, ସୁସ୍ଥ ରହୁନ୍ ଏବଂ ଜିଲ୍ଲା ପ୍ରଶାସନର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେନ୍ ଇନ୍ଷ୍ଟ୍ରକ୍ସନ୍ସ ରହିଛେ କୋଭିଡ୍ର, ତାକେ ଭଲ ଭାବରେ ଆପଣମାନେ ମାନୁନ୍। ବହୁତ ବହୁତ ଧନ୍ୟବାଦ। ଜୁହାର।